ବହୁଚର୍ଚ୍ଚିତ ଲୋମହର୍ଷଣକାରୀ ନିର୍ଭୟା ଗଣବଳାତ୍କାର ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ ବାରମ୍ବାର ଖସିବାକୁ ଆଇନର ଗଳାବାଟ ଖୋଜୁଛନ୍ତି, ଏପରିକି ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟାର ଫାଇଦା ଉଠାଇ ବାରମ୍ବାର ଫାଶୀ ଘୁଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଏବେ ପୁଣି ଥରେ ଫାଶୀରୁ ବର୍ତ୍ତିବା ପାଇଁ ନୂଆ କାହାଣୀ ରଚିଛନ୍ତି। ଆଜି ପଟିଆଲା ହାଉସକୋର୍ଟରେ ଶୁଣାଣି ହେବା ସମୟରେ ଅଭିଯୁକ୍ତଙ୍କ ଓକିଲ ନୂଆ ଚାଲ ଚଳାଇଛନ୍ତି। ଓକିଲ ଏପି ସିଂ ଦାବି କରିଛନ୍ତି ଯେ ତିହାର ଜେଲ୍ରେ ଦୋଷୀ ବିନୟ ଶର୍ମାଙ୍କୁ ସ୍ଲୋ ପଏଜନ ଦିଆଯାଇଛି।